ବିଜେଡିର ଯିଏ ବଡ଼ ସଂଗଠକ ସିଏ ବେଶୀ କଷ୍ଟ ଭୋଗୁଛନ୍ତି। ଏହି ବିଜେଡି ସଂଗଠକଙ୍କୁ ମାଟି କରିଦେଲେ ପାଣ୍ଡିଆନ। ବାବା ଥିଲେ ଜନତା ଦଳର ସବୁଠୁ ବଡ଼ ସଂଗଠକ, ପୁଅ ଏବେ ଭୋଗୁଛନ୍ତି କଷ୍ଟ, ଏମିତି କହିଲେ ପ୍ରଦୀପ ପାଣିଗ୍ରାହୀ। ବିଜୁ ଜନତା ଦଳ ଗଠନ ଦିନଠୁ ଏକାକୀ ଓଡ଼ିଶାର କ୍ଷମତା ଉପଭୋଗ କରି ଆସୁଛି। ଦଳର ସର୍ବେସର୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ପିତାଙ୍କ ଦେହାନ୍ତ ପରେ ଜନତା ଦଳକୁ ବିଜୁ ଜନତା ଦଳରେ ପରିଣତ କରିଥିଲେ ପୁତ୍ର ନବୀନ ବାବୁ। ଆଉ ଏହାପରେ ନିରଙ୍କୁଶ ଶାସନ କ୍ଷମତାରେ ନବୀନ ପଟ୍ଟନାୟକ ଓ ତାଙ୍କ ଦଳ। କିନ୍ତୁ ଏବେ ଦଳରେ ସ୍ଥିତି ଭଲ ନାହିଁ। ବିଜେଡିର 112 ବିଧାୟକଙ୍କ ମଧ୍ୟରୁ 110 ଜଣ ବିଧାୟକ ଯନ୍ତ୍ରଣା ଭୋଗୁଛନ୍ତି ଓ ଅଜ୍ଞାନ୍ତରେ କାନ୍ଦୁଛନ୍ତି ବୋଲି କହିଛନ୍ତି ବହିଷ୍କୃତ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରତିକ୍ରିୟା ଦେଇ ପାଣିଗ୍ରାହୀ ସବୁଠୁ ବଡ଼ କଥାଟିଏ କହିଦେଇଛନ୍ତି। 5T ସଚିବ ଦଳ ଓ ସରକାରରେ ସବୁ ବୁଝୁଥିବା ବେଳେ ବିଜୁ ଜନତା ଦଳର ବଡ଼ ସଂଗଠକ ବୋଲାଉଥିବା ଜଣେ ନେତାଙ୍କୁ କାର୍ତ୍ତିକ ମାଟି କରିଦେଇଥିବା କହିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯିଏ ସବୁଠୁ ବଡ଼ ସଂଗଠକ, ଯିଏ ତାଙ୍କର କଷ୍ଟ କାହାକୁ ନୁହେଁ, ତାଙ୍କୁ କାର୍ତ୍ତିକ ମାଟି କରିଦେଲା। ଆରେ ମିଛ କହୁନି, ତାଙ୍କୁ ଏମିତି ଭାବେ ବ୍ୟବହାର କରିକିରି ଆଶା ଦେଖିକି ତାଙ୍କୁ ନଷ୍ଟ କରିଛି। ସେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ପୁଅ, ଯାହାର ସଂଗଠନ ପାଇଁ ସାରା ଓଡ଼ିଶା ଆଜି ଜନତା ଦଳ ଇଏ କରିଥିଲେ, ନଷ୍ଟ କରିଦେଲା। ତାଙ୍କେ ବଣ୍ଡିଂ ହେଲେ ଲେଖା ଛିଡ଼େଇ ଦେଲା ତାଙ୍କୁ। ସେ କଥା ମୁଁ ଆଗରୁ ପୂର୍ବରୁ କହିଥିଲି, ମାଟି ହୋଇଯାଏ ହେଇଗଲା। ପ୍ରଦୀପଙ୍କ ଏଭଳି ପ୍ରତିକ୍ରିୟା ଏବେ ବିସ୍ଫୋରଣ ହୋଇଛି। ବିଜେଡି ଏକ ଶୃଙ୍ଖଳିତ ଦଳ ବୋଲି ନେତା କହୁଥିବା ବେଳେ ତାଙ୍କରି ଦଳର ପୂର୍ବତନ ନେତାଙ୍କ ଏଭଳି କଥା ହଜମ ହେଉନି। ସେପଟେ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଦଳ ଓ ସରକାର ନେଉଥିବା ଆଭିମୁଖ୍ୟକୁ ନେଇ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଦୀପ। ପାଣ୍ଡିଆନଙ୍କ ପାଇଁ ଦଳରେ ଅନେକ ନେତା ମନ୍ତ୍ରୀ କାନ୍ଦି କାନ୍ଦି ଲୁହ ଶୁଖାଇ ଦେଇଥିବା ସେ କହିଛନ୍ତି। ତେବେ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ପରେ ପ୍ରଶ୍ନ ଉଠୁଛି, କିଏ ସେହି ବିଜେଡିର ବଡ଼ ସଂଗଠକ ଯାହାକୁ ମାଟି କରିଦେଲେ ପାଣ୍ଡିଆନ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।